ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ସରସ୍ୱତୀ ସାଧନା ବିଷୟରେ କହିବାକୁ ଯାଉଅଛି, ଯାହାଦ୍ୱାରା କି ଆପଣ ସର୍ବବିଦ୍ୟାରେ ପାରଙ୍ଗମ ହୋଇପାରିବେ ଏବଂ ବାକ୍ ସିଦ୍ଧି ହୋଇପାରିବ, ବିଚକ୍ଷଣ ଜ୍ଞାନ ମଧ୍ୟ ପାଇପାରିବେ ଏବଂ ତ୍ରିକାଳର କଥା ମଧ୍ୟ ଜାଣିପାରିବେ। ତାହେଲେ ଧ୍ୟାନର ସହିତ ଶୁଣନ୍ତୁ। ସାଧକ ପବିତ୍ର ହୋଇ ସରସ୍ୱତୀଙ୍କର ପୂଜା ପୂର୍ବଦିନ ଠାରୁ ଆରମ୍ଭ କରି ପ୍ରତିଦିନ 1 ଲକ୍ଷ ମନ୍ତ୍ର ଲେଖା ଜପ କରିବାକୁ ହେବ। କେତେ ଦିନ ଜପ କରିବାକୁ ହେବ ନା, 27 ଦିନ ପର୍ଯ୍ୟନ୍ତ ଜପ କରିବାକୁ ହେବ। ଆପଣମାନଙ୍କୁ ନିଜେ ରାନ୍ଧି ଭୋଜନ କରିବାକୁ ପଡ଼ିବ। କ'ଣ ପାଇଁ ନା, ନିଜେ ରାନ୍ଧି ଭୋଜନ କରିଲେ ସରସ୍ୱତୀ ପ୍ରସନ୍ନ ହୋଇ ସାଧକଙ୍କୁ ସର୍ବବିଦ୍ୟା ଦାନ କରନ୍ତି। ଏହାଦ୍ୱାରା ସାଧକ ସମସ୍ତ ବିଦ୍ୟାରେ ବିଚକ୍ଷଣ ଜ୍ଞାନ ପାଏ ଓ ବାକ୍ ସିଦ୍ଧି ହୁଏ, ତ୍ରିକାଳର କଥା ମଧ୍ୟ ଜାଣିପାରେ। ସରସ୍ୱତୀଙ୍କ ସାଧନା ମନ୍ତ୍ର ହେଲା ଓମ୍ ଜଂ ହଂ ସଂ ସରସ୍ୱତ୍ୟୈ ନମଃ। ଆପଣମାନଙ୍କୁ 12ରୁ 4 ମଧ୍ୟରେ ସାଧନା କରିବାକୁ ହେବ। ଏହି ସମୟ ହେଉଛି ଉଚିତ ସମୟ। ଏହି ସମୟ ମଧ୍ୟରେ ଆପଣମାନେ ମା ସରସ୍ୱତୀଙ୍କୁ ଯାହା କିଛି ଅର୍ପଣ କରିବେ, ତାଙ୍କ ପାଇଁ ସେଇଟା ଅମୃତ ତୁଲ୍ୟ ହୋଇଯିବ। ସୂର୍ଯ୍ୟୋଦୟ ହୋଇଗଲେ ଏହା କିଛି ଲାଭ ହେବ ନାହିଁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ ଏବଂ ସବସ୍କ୍ରାଇବ୍, ସେୟାର କରନ୍ତୁ। କାହିଁକି ନା, ଆପଣମାନେ ଯଦି ସବସ୍କ୍ରାଇବ୍, ଲାଇକ୍ ନ କରିବେ, ଏମିତି ନୂଆ ନୂଆ ଭିଡ଼ିଓ ଆସିଲା କି ନାହିଁ ଆପଣମାନେ କେମିତି ଜାଣିବେ?